ସନ୍ଧ୍ୟାରେ ହବ ରାତିରେ ହବ ଉପମା ମସଲା ଉପମା ତେଲ ଫାଷ୍ଟ ଆମେ ଟିକେ ନେଇଯାଇଛେ ତାପରେ ଟିକେ କଡ଼ି ପତା କଡ଼ି ପତା ମରିଚ ପତ୍ର କଞ୍ଚା ଲଙ୍କା ଟିକେ ପିଆଜ ଟିକେ ଶୀତ ଦିନେ ତ ଭାତ ଜମା ଖାଇବାକୁ ଇଚ୍ଛା ଦେଖିବାକୁ କଷ୍ଟ କଷ୍ଟ ନାହିଁ ହବ ରୁଟି ହବ ଆଜିର ଆଇଟମ୍ ଟିକେ ପୁରା ହେଲା ଆଜି ଉପମା ସବୁବେଳେ ଫାଷ୍ଟ ଫୁଡ଼ରେ ଯାଉଛି ଉପମାନେ ଟମାଟୋ ପକେଇବା ଆଳୁ ପକେଇବା ପୁରା ପକେଇବା ଟମାଟର ବାକି ହେଇଗଲା ଆମର ଭେଜିଟେବଲ୍ସ ପାଣି ଟିକେ ସିଝିବାକୁ ଛାଡ଼ିଦେବା ସେ ଟିକେ ସିଝୁ ଛାଡ଼ିଦେବା ଏବେ ଟିକେ ହଳଦୀ ହେରିକା ପକେଇ ଦିଅ ଫେଣ୍ଟି ହେଇଯିବ ହଳଦୀ ମସଲା ମସଲା ବୋଲେ ଗୋଟେ ମସଲା ରୁଚି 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 ଆଉ ରୁଚି ମସଲା ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାପରେ ସୁଜି ଆମର ରଖାହେଇଛି ଗୋଟେ 100 ଗ୍ରାମ ବର୍ତ୍ତମାନ ଆମେ ଆଡ୍ କରିବା ସୁଜିକି ପକେଇବା
¿Qué es la idea? ¿Tú me vas a cargar? ¿Tú me vas a cargar? ¿Tú me vas a cargar?